ଆଜି କାଠ ଚୁଲିରେ ଖାଇବାକୁ ହେଇଛି ପୋଟଳ ମସଲା। ତ ପିଆଜ ଟିକେ କାଟି ଦେଇକି, ବିଲାତି ସାଙ୍ଗକୁ ଧନିଆ ପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ତ ଦେଇନାହିଁ। ତ ତେଲ ଟିକେ ପକାଇଦେଲି କଡ଼େଇରେ। ତେଲ ଗରମ ହେଇଗଲା ପରେ ହାଲକା ଟିକେ ହଳଦୀ ଗୁଣ୍ଡ ପକାଇଦେଲି। ହଳଦୀ ଗୁଣ୍ଡ ଏଥିପାଇଁ ପକାଇଲି ଯେ ଟିକେ କଲର୍ ଆସିବ। ତାପରେ ପୋଟଳଟାକୁ ପକାଇଦେଲି ତା ଦେହରେ ଟିକେ ଭାଜି ହେବା ପାଇଁ। ଭାଜି ହେଇକି ଜଷ୍ଟ ଟିକେ ଲାଲି ଲାଲି ହେଲା ପରେ, ଦେଖନ୍ତୁ, ତାପରେ କାଢ଼ିଦେଲି। ତାପରେ ସେଇ ତେଲରେ ଟିକେ ଆଳୁ ପକାଇଦେଲି। ଆଳୁ ଟିକେ ଭାଜି ହେଇକି ସେଇ ଲାଲ କଲର୍, ଟିକେ ବ୍ରାଉନ୍ କଲର୍, ଗୋଲ୍ଡେନ୍ କଲର୍ ପଳେଇ ଆସିଲା ପରେ ଆଳୁକୁ ବାହାର କରିଦେଲି, ମସଲାକୁ ବି ବାଟିଦେଲି। ତାପରେ ଆଳୁ ପୋଟଳ ବାହାର କରିଦେଲା ପରେ ଟିକେ ଜିରା ସେଇ ତେଲରେ ପକାଇଦେଲି। ତାପରେ ଟିକେ ଡାଲଚିନି ଗୁଣ୍ଡ, ତାପରେ ଟିକେ ପିଆଜ ପକାଇଦେଲି। ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ବାଟି ରଖିଥିବା ମସଲାକୁ ବି ତା ଦେହରେ ପକାଇଦେଲି। ଟିକେ ହାଲକା ଫୁଲକା କାଶ୍ମୀରୀ ମିର୍ଚା ଗୁଣ୍ଡ ପକାଇଦେଲି। ତାପରେ ଟିକେ ମିଟ୍ ମସଲା, ଧନିଆ ପାଉଡ଼ର ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଇ ଟିକେ ଟମାଟୋ ପକାଇଦେଲି। ଟେଷ୍ଟ ଟିକେ ଯେମିତି କଷି ହେଇକି ପୁରା ତେଲ ଛାଡ଼ିଦେଲା ମସଲା, ତାପରେ ପୋଟଳ ଆଉ ଭାଜି ରଖିଥିବା ଆଳୁକୁ ପକାଇଦେଲି ସେଥିରେ। ଆଉ କାଠ ଚୁଲିରେ ତ ଟେଷ୍ଟ ଜାଣିଥିବେ। ଟିକେ ପାଣି ଦେଇଦେଲି। ପାଣି ଦେଇ ଦେଇକି ଟିକେ ଘୋରେଇ ଦେଇକି ତାପରେ କାଢ଼ି ଦେଖିଲା ବେଳକୁ, କୁହନ୍ତୁନି, ଯେଉଁ ବାସ୍ନା, ଓହୋ, କି ଆନନ୍ଦ! ତାପରେ ସେଇଠୁ ଟିକେ ଗରମ ମସଲା ପକାଇଲା ପରେ ରେଡ଼ି ହେଇଗଲା ଆମର ପୋଟଳ ମସଲା।